ବୁଝୁନି କେମିତି ମନର କଥା, ଯିଏବି କେମିତି ତୋ ବିନା ଏକା ଜୀବନରେ ଯଦି ମୋତେ ଚାଲିବାର ଅଛି ଏକା ବାଟ, ତୋ ସାଥେ କାହିଁକି ହେଉଥିଲା ମୋର ଭେଟ। ତୋ ବିନା ଆଜି ମୁଁ ନୁହେଁ ଛୋଟପଟ, ଚାରିଦିଗ ଅନ୍ଧକାର ଦିଶୁନାହିଁ ବାଟ ଘାଟ। ତୋ ପାଇଁ ଆଜି ମୁଁ ଅନ୍ଧ ପ୍ରେମିକାଟେ, କହିବି କେମିତି ମନର କଷ୍ଟ। ମନର କଥାକୁ ଛାତିରେ ଚାପିଲି, ହେଲି ସ୍ୱାର୍ଥପର ମୁଁ, ଦୁଃଖ ନାହିଁ ମୋର ସ୍ୱାର୍ଥପର ହେଲେ ବି। କହିବି ତୁ ଖୁସିରେ ଥା, ଲୁହ ଭିଜା ଶ୍ରାବଣ ମୁଁ ଜୀବନୀ ଦୂରେଇ, ରଙ୍ଗ ଭରା ଫଗୁଣ ମୁଁ ଆସିବନି ଫେରି, ତୋତେ କେମିତି ଭୁଲିବି ଧନ। ତୁ ମୋ ଦେହର ଜୀବନ, ତୁ ମୋ ଆଖିର ସପନ, ତୋ ବିନା କଟେ ନା ରାତି କିମ୍ବା ଦିନ। ତୋତେ ଏଥିପାଇଁ ଦୂରେଇଲି, ସତ କରିବୁ ତୁ ତ ସପନ ବୋଲି। ତୋ ଜୀବନରୁ ଯାଉଛି ଚାଲି, ପାରିବୁ ଯଦି ଯିବୁ ମୋତେ ତୁ ଭୁଲି। ମୋ ଖୁସି ପାଇଁ ପାରିବିନି ତୋତେ ମାରି, ତୋ ଖୁସି ପାଇଁ ଆଜି ଯାଉଛି ନିଜେ ମୁଁ ମରି। ତୋତେ କହିବି ଏତିକି ଖାଲି, କାଲି ଯାହା ତୋତେ କହିଥିଲି ସେ କଥା ସବୁ ମୋର ଭୁଲି, ମୋତେ କ୍ଷମା କରିଦେବୁ ବୋଲି। ବୁଝୁନି କେମିତି ମନର କଥା, ଯିଏବି କେମିତି ତୋ ବିନା ଏକା ଜୀବନରେ ଯଦି ମୋତେ ଚାଲିବାର ଅଛି ଏକା ବାଟ, ତୋ ସାଥେ କାହିଁକି ହେଉଥିଲା ମୋର ଭେଟ। ତୋ ବିନା ଆଜି ମୁଁ ନୁହେଁ ଛୋଟପଟ, ଚାରିଦିଗ ଅନ୍ଧକାର ଦିଶୁନାହିଁ ବାଟ ଘାଟ। ତୋ ପାଇଁ ଆଜି ମୁଁ ଅନ୍ଧ ପ୍ରେମିକାଟେ, କହିବି କେମିତି ମନର କଷ୍ଟ। ମନର କଥାକୁ ଛାତିରେ ଚାପିଲି, ହେଲି ସ୍ୱାର୍ଥପର ମୁଁ, ଦୁଃଖ ନାହିଁ ମୋର ସ୍ୱାର୍ଥପର ହେଲେ ବି। କହିବି ତୁ ଖୁସିରେ ଥା, ଲୁହ ଭିଜା ଶ୍ରାବଣ ମୁଁ ଜୀବନୀ ଦୂରେଇ, ରଙ୍ଗ ଭରା ଫଗୁଣ ମୁଁ ଆସିବନି ଫେରି, ତୋତେ କେମିତି ଭୁଲିବି ଧନ। ତୁ ମୋ ଦେହର ଜୀବନ, ତୁ ମୋ ଆଖିର ସପନ, ତୋ ବିନା କଟେ ନା ରାତି କିମ୍ବା ଦିନ। ତୋତେ ଏଥିପାଇଁ ଦୂରେଇଲି, ସତ କରିବୁ ତୁ ତ ସପନ ବୋଲି। ତୋ ଜୀବନରୁ ଯାଉଛି ଚାଲି, ପାରିବୁ ଯଦି ଯିବୁ ମୋତେ ତୁ ଭୁଲି। ମୋ ଖୁସି ପାଇଁ ପାରିବିନି ତୋତେ ମାରି, ତୋ ଖୁସି ପାଇଁ ଆଜି ଯାଉଛି ନିଜେ ମୁଁ ମରି। ତୋତେ କହିବି ଏତିକି ଖାଲି, କାଲି ଯାହା ତୋତେ କହିଥିଲି ସେ କଥା ସବୁ ମୋର ଭୁଲି, ମୋତେ କ୍ଷମା କରିଦେବୁ ବୋଲି।